ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କୋଇଲା କିପରି ସହଜରେ ଜଳିବ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ କୋଇଲା ଆଞ୍ଚରେ କି ଛୋଟ ଛୋଟ କାଠକୁ ତଳେ ଦେବା, ଏହିପରି ସଜେଇ ଦେବା। ତାପରେ କୋଇଲାକୁ ଉପରେ ଦେବା। କୋଇଲା ଛୋଟ ଛୋଟ କୋଇଲାକୁ ଉପରେ ଦେଇକି ଆଞ୍ଚଟାକୁ ପୁରା ଫୁଲ୍ କରିବା। ଦେଖନ୍ତୁ ଆଞ୍ଚ ପୁରି ଆସିଲାଣି କୋଇଲାରେ। କୋଇଲା ସବୁ ଏହିପରି ସଜେଇ ଦେବା। ସଜେଇ ଦିଆହେଲା। ଦେଖନ୍ତୁ ପୁରା କୋଇଲାକୁ ସଜା ହେଇକି ରଖାଯାଇଛି। ତାପରେ ତଳେ ଆମେ ଜାଳ ଢାଳିବା, ଜାଳ ହେଉ ବା ପତ୍ର ହେଉ। ପତ୍ର ହେଇ ଜଳା ହେଲା। ଏପଟେ କୋଇଲାରୁ ଧୂଆଁ ଉଠିଲାଣି। ପ୍ରଥମେ କାଠରେ କି ନିଆଁ ଲାଗିବ, ତାପରେ ଯାଇ କୋଇଲାରେ ଲାଗିବ। ଦେଖନ୍ତୁ କୋଇଲାରୁ ଧୂଆଁ ବାହାରିଲାଣି, କାଠ ଆସ୍ତେ ଆସ୍ତେ ଲାଗି ସାରିଲାଣି। ଏପଟେ କିନ୍ତୁ ଆମେ ପତ୍ର ଜାଳୁଛନ୍ତି। ଦେଖନ୍ତୁ ଧୂଆଁ ଖୁବ୍ ଜୋରରେ ହେଲାଣି। ତାପରେ କୋଇଲା ଜଳିଲା। ଖୁବ୍ ଅଳ୍ପ ସମୟରେ କି କୋଇଲା ଜଳିଗଲା। କୋଇଲାକୁ ନିଆଁରେ କି ପକାହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଳୁଛି। ତାପରେ ପରିବା କଟାଯାଉଛି। ପରିବା କିନ୍ତୁ କାଟିକି ସଜେଇକି ରଖିଦେବେ, ତାପରେ ଆପଣ ରୋଷେଇ କରିପାରିବେ। ଦେଖନ୍ତୁ ମୋ ବୋଉ ପରିବା କାଟୁଛି। ଏପଟେ ନିଆଁ ଉଠି ସାରିଲାଣି ଆଞ୍ଚରୁ। କେତେ ସୁନ୍ଦର ଭାବରେ ଜଳୁଛି। ଜଳି ସାରିଲା ପରେ ଆଞ୍ଚଟା ଏମିତି ଦେଖାଯିବ, ନିଆଁ ପୁରା ଦାଉ ଦାଉ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନିଆଁ ହେଇଯାଇଛି।